is Reporters Today, Odisha's fastest growing web news channel. ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି ପାଲହଡ଼ାର ଅଧିକାଂଶ ଅଞ୍ଚଳର ବାସିନ୍ଦା। ସେମାନଙ୍କ ମଧ୍ୟରେ ରହିଛନ୍ତି ପାଲହଡ଼ା ବ୍ଲକ ଖମାର ଥାନା ଅଧୀନ ମୁଣ୍ଡରିବେଡ଼ା ପଞ୍ଚାୟତର ମୁଣ୍ଡରିବେଡ଼ାବାସୀ 90 ବର୍ଷିଆ ବୃଦ୍ଧା। ରହୁଛ କୋଉଠି ଏବେ? ମାନେ କା ଘରେ? ପୁଅ ଝିଅ ନାତି ନାତୁଣୀ କିଏ ଦଉଛନ୍ତି ଖାଇବାକୁ? କଣ କଣ ସବୁ ପାଇଛ ସରକାରଙ୍କ ସୁବିଧା? ଭତ୍ତା ଆଉ କିଛି ପାଉନ? କେତେଥର ସରକାରଙ୍କ ପାଖକୁ ଦଉଛ? କେତେ ଥର ସରକାରଙ୍କ ପାଖକୁ ଯାଇଛ ଗୁହାରି କରିବାକୁ? କେତେ ଥର ଯାଇଛ ସରକାରଙ୍କୁ ଜଣେଇଛ? ସରକାର କଣ କହିଲେ ତମକୁ? କିଛି କହିଲେନି ଦେବେ ବୋଲି? ତମ ବୟସ କେତେ ହବ? 90। ମୁଣ୍ଡରିବେଡ଼ା ଗ୍ରାମର ତେଲିନାଳି ଗ୍ରାମରେ ବାସ କରନ୍ତି ଜାୟତ୍ରୀ ସାହୁ। ଅତି ଗରିବ, ନା ଘର ଅଛି ନା ପରିବାର। ଏକା ଏହି ବୃଦ୍ଧା ଦୁଃଖ କଷ୍ଟରେ ପର ବାରଣ୍ଡାରେ ଦିନ କାଟୁଛନ୍ତି। ଯିଏ ଯାହା ଦେଉଛି ସେଥିରେ ଭୋକ ମେଣ୍ଟାଉଛନ୍ତି। ସରକାର ପରିଣତ ବୟସରେ ବୃଦ୍ଧ ବୃଦ୍ଧାଙ୍କ ସହାୟତା ପାଇଁ ବାର୍ଦ୍ଧକ୍ୟ ଭତ୍ତାର ଯୋଜନା କରିଛନ୍ତି, କିନ୍ତୁ ଏହି ବୃଦ୍ଧାଙ୍କ ନିକଟରେ ପହଞ୍ଚି ନାହିଁ ଯୋଜନା। ଅସୁବିଧା ତାଙ୍କର ମାନେ ସରକାର ଯେତେ ସେ ଜଣେଇଲେ ବିଡ଼ିଓ ସହ ଆଉ, କିନ୍ତୁ ତାଙ୍କର ସରକାରରୁ କିଛି ମିଳିଲା ନାହିଁ, ଭତ୍ତା ପାଉନାହାନ୍ତି ନାହିଁ। ବୟସ ତଥାପି କେତେ ବୟସ ମାଉସୀଙ୍କର? କେତେ କେତେ? 90 ପାଖାପାଖି। ସେ ପୂର୍ବତନ ବିଧାୟକଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବାର୍ଦ୍ଧକ୍ୟ ଭତ୍ତା କରାଇଦେବେ ବୋଲି, କିନ୍ତୁ କିଛି ମିଳିଲା ନାହିଁ। ଏ ସମ୍ପର୍କରେ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରକୁ ପଚରାଯିବାରୁ ସେ କହିଛନ୍ତି ତାଙ୍କ ନିକଟକୁ ସେପରି କୌଣସି ଅଭିଯୋଗ ଆସିନାହିଁ। ଶେଷରେ ଗଣମାଧ୍ୟମ ନିକଟରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଣାଇଛନ୍ତି ଜାୟତ୍ରୀ। କିଛି ପାଇନି ସିଏ, ତାର ତ କେହି ନାହିଁ, ପୁଅ ପତି ଘର ନାହିଁ, କେହି ନାହିଁ, ଘଇତାନି କି ପିତାନି। ସେ ଝିଅ ଘରେ ଝିଆରି ଘରେ ଆସିକି ଆଉଜିକିରି ରହିଛି ଆଉ। ସବୁଦିନ ତାକୁ ଖାଇବାକୁ ଦଉଛନ୍ତି କେମିତି? ଦଉଛି ପାଟି ଟିକେ ଦଉଛି, କେତେବେଳେ ପଦବି କହୁଛି। କେତେ ଥର ହେଲାଣି ସରକାରଙ୍କ ପାଖକୁ ଗୁହାରି? ଆଉ ଥରେ ଯାଇଥିଲା ଏମଏଲ ଟିକେ ଏଇଠିକି ଯୋଉ ଆସିଥିଲା ଯେ ଆକୁ ତ ନେବାକୁ କେହି ନାହିଁ, ଇଏ କହିଲା କୋଉ ପଟେ ଏମଏଲଏ ଯେ ମୁଁ ଜାଣିନି। ଇଏ କିନ୍ତୁ କୁଆଡେ ଆଉ ଗଲାନି, ତାର ତ କେହି ନାହିଁ ଆଉ। ଆଜି ଆପଣଙ୍କୁ ଏମିତିକି ଏକ ଜିନିଷ କହିବି ଯେଉଁଟାକି ଆପଣ କେବେ ଭାବିନଥିବେ କିମ୍ବା ଚିନ୍ତା ବି କରିନଥିବେ। ଆଜି ସିଧାସଳଖ ଆମେ ପହଞ୍ଚିଛୁ ମୁଣ୍ଡରିବେଡ଼ା ପଞ୍ଚାୟତର ମୁଣ୍ଡରିବେଡ଼ା ଗାଁର ଗୋଟେ ସାହି ଯେଉଁଟାକି ତେଲିନାଳି ସାହି କହନ୍ତି। ଆଜି ସେଠିକାର ଜଣେ ମାଉସୀ ଅଛନ୍ତି, ତାଙ୍କ ବୟସ ତଥାପି 90 ପ୍ଲସ୍ ହେବନି। ତାଙ୍କର ଯେଉଁ ଭଳିଆ ସିଚୁଏସନ୍ରେ ମାଉସୀ ଚଳୁଛନ୍ତି ଆପଣ କେବେ ବିଲିଭ୍ କରିପାରିବେନି, ଯେଉଁଟାକି ସେ ନିଜେ ବହୁତ ଦୁଃଖରେ ଆମ ଗଣମାଧ୍ୟମରେ କହୁଥିଲେ। ଏ ତାଙ୍କର ଯେଉଁ 50 କିମ୍ବା 60 ବର୍ଷରେ ଯେଉଁ ପାଇବା କଥା ଭତ୍ତା କିମ୍ବା ସରକାରଙ୍କ ଯେଉଁ ଯୋଜନା ଅଛି ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ସବୁ ଅଛି ସେସବୁ ପାଇବା କଥା, ବର୍ତ୍ତମାନ ସୁଦ୍ଧା ତାଙ୍କୁ ସରକାର ଅଣଦେଖା କରୁଛନ୍ତି, ପ୍ରଶାସନ ସ୍ତରରେ ତାଙ୍କୁ ବହୁତ ଅଣଦେଖା କରୁଛନ୍ତି। ଯେଉଁଟାକି ବର୍ତ୍ତମାନ ମାତ୍ରା ତାଙ୍କ ବୟସ ହେଉଛି 90, କିନ୍ତୁ ସରକାରଙ୍କୁ କୌଣସି ସ୍ତରରେ କିମ୍ବା ସରକାରଙ୍କ ଲେବୁଲରେ ଯେଉଁ ସବୁ ସାହାଯ୍ୟ ସହଯୋଗ ମିଳିବା କଥା ସେ ପାଇପାରୁନାହାନ୍ତି, ବଡ଼ ଦୁଃଖର କଥା। ତାଙ୍କ ସହଯୋଗୀ ଘର ପାଖ କିମ୍ବା ନିଜର ପୁଅ ଝିଅ ଏମିତି କେହି ନାହାନ୍ତି, ବିଚରା କହିଲେ ସେ ଏକୁଟିଆ ହିଁ ଚଳୁଛନ୍ତି। ସେ ପ୍ରଶାସନ ସ୍ତରରେ ତ ନିଜେ ପହଞ୍ଚି ବି ପାରିବା ବଡ଼ ମୁସ୍କିଲ କଥା, କାହିଁକିନା ସିଏ ଯେହେତୁ ଜଣେ ବୁଢ଼ୀ ମାଉସୀ ନିଜେ ଚାଲିପାରୁନାହାନ୍ତି, କାହାକୁ ବା ସାହାଯ୍ୟ ଲୋଡ଼ିବେ। ତେଣୁକରି ସେ ନିଜେ ନାତି ନାତୁଣୀ ଏମାନଙ୍କୁ କହୁଛନ୍ତି, ତାଙ୍କ କଥା ସେମାନେ ଅକ୍ଷରେ ଅକ୍ଷରେ ପାଳନ କଲେ ସୁଦ୍ଧା କୌଣସି ସଫଳତା ମିଳିପାରୁନାହିଁ। ସେ ବର୍ତ୍ତମାନ ପୂର୍ବତନ ବିଧାୟକ ଯେଉଁମାନେ ଥିଲେ ତାଙ୍କୁ ବି କହିଛନ୍ତି, ସରପଞ୍ଚକୁ ମଧ୍ୟ କହିଛନ୍ତି, କିନ୍ତୁ ସରପଞ୍ଚ ଏଇ ଜିନିଷ ଅଣଦେଖା କରୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଗଣମାଧ୍ୟମ ମୋ ତରଫରୁ କିମ୍ବା ଏଇ ମାଉସୀଙ୍କ ତରଫରୁ ଏତିକି ନିବେଦନ କରିବି, ଯଦି ମାଉସୀଙ୍କୁ ଯଦି ଗୋଟେ ଭତ୍ତା ଯୋଜନା କିଛି କରନ୍ତେ, ଯେଉଁଟାକି ବର୍ତ୍ତମାନ ସ୍ତରରେ ସରକାରଙ୍କ ସ୍ତରରେ ଚାଲିଛି, ଯେଉଁଟା 80 ବର୍ଷ ଯାହାକୁ ହେଉଛି ତାକୁ ମିଳୁଛି 700 ଟଙ୍କା, ଆଉ ଯାହାକୁ 60 ବର୍ଷ ଉର୍ଦ୍ଧ ହେଉଛି ତାକୁ 500 ଟଙ୍କା ମିଳୁଛି, ସେହି ସୁବିଧା ଯଦି କରନ୍ତେ ତ କିଛି ବହୁତ ଭଲ ହୁଅନ୍ତା। କ୍ୟାମେରାମ୍ୟାନ୍ ରଘୁଙ୍କ ସହିତ ଖଗେଶ୍ୱର ପିଙ୍ଗଙ୍କ ରିପୋର୍ଟ, ରିପୋର୍ଟର୍ ଷ୍ଟୁଡ଼ିଓ।